ରାଜଧାନୀରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ, ବନ୍ଧା ହେଲେ ବିଡିଏ ଫିଲ୍ଡ ଇନ୍ସପେକ୍ଟର ମନୋରଞ୍ଜନ। ଘରର ପ୍ଲାନ୍ କରାଇବା ଆଳରେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ। ଗତ ଫେବୃଆରୀ 9 ତାରିଖରେ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଥିଲେ ଜଣେ ମହିଳା। ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ର ଆତ୍ମହତ୍ୟା ଘଟଣା, ରିମାଣ୍ଡରରେ ଯିବ ଅଭିଯୁକ୍ତ ପୁରୁଷ ବନ୍ଧୁ ଚିତ୍ତରଞ୍ଜନ। 3 ଦିନ ପାଇଁ ରିମାଣ୍ଡର ଲାଗି ଏସ୍ଡିଜିଏମ୍ କୋର୍ଟରେ ଆବେଦନ କରିଥିଲା ଖାରବେଳନଗର ଥାନା ପୋଲିସ। ବର୍ଷାର ବେହାଲ ସିଲିକନ ସିଟି, ବେଙ୍ଗାଲୁରୁରେ ବୁଡ଼ିଲା ରାସ୍ତାଘାଟ, ଅଫିସ ଆପାର୍ଟମେଣ୍ଟ, ଅଳିଆ ଅଞ୍ଚଳ ଜଳବନ୍ଦୀ। ଆଜି ସବୁ ସ୍କୁଲ ବନ୍ଦ, ଟ୍ରାକ୍ଟର ଅଫିସ ଯାଉଛନ୍ତି କର୍ମଚାରୀ। ଆସୁଛି ବଡ଼ ବର୍ଷା, 48 ଘଣ୍ଟା ମଧ୍ୟରେ ପୁଣି ଏକ ଲଘୁଚାପ ସୃଷ୍ଟି। ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା, 70ରୁ 20 ମଧ୍ୟରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ଆଜିଠାରୁ କଂଗ୍ରେସର ଭାରତ ଯୋଡ଼ ଯାତ୍ରା, କନ୍ୟାକୁମାରୀରେ ଯାତ୍ରାର ଶୁଭାରମ୍ଭ କରିବେ ରାହୁଲ ଗାନ୍ଧୀ। କନ୍ୟାକୁମାରୀରୁ କାଶ୍ମୀର ଯାଏଁ ଶୋଭାଯାତ୍ରା କରିବ କଂଗ୍ରେସ। ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବି, 12 ଘଣ୍ଟିଆ ବନ୍ଦ ଡାକରା ଦେଲା କୋଶଳ ସେନା ଓ କୋଶଳ ମୁକ୍ତି ମୋର୍ଚ୍ଚା। ପଶ୍ଚିମ ଓଡ଼ିଶାର 11 ଜିଲ୍ଲାରେ ଏହି ବନ୍ଦ ପାଳନ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ କାଶୀକୁଣ୍ଡଳ ଗାଁରେ ଅଭାବନୀୟ ଘଟଣା, ବାପାକୁ ଗୁଳି କରି ହତ୍ୟା କଲା ପୁଅ। ଉଭୟଙ୍କ ମଧ୍ୟରେ ବଚସାରୁ ରାଗିଯାଇ ହତ୍ୟା କଲା ପୁଅ। ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ଶ୍ରୀମନ୍ଦିରରେ ଆଜିଠାରୁ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ବାମନ ଜନ୍ମନୀତି। 4 ଘଣ୍ଟା ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ। ଏସିଆ କପ୍ ସୁପର ଫୋର୍ ମୁକାବିଲା, 6 ୱିକେଟରେ ଭାରତକୁ ହରାଇଲା ଶ୍ରୀଲଙ୍କା। ଗୋଟିଏ ବଲ୍ ବାକି ଥାଇ ବିଜୟ ହାସଲ କଲା ଶ୍ରୀଲଙ୍କା ଟିମ୍।